ପ୍ରକ୍ରିୟା ଚାଲିଛି ବାଉଁଶ କାଠବିଟ୍ ପ୍ଲାଏ ଫାଇବର ଯୋଡ଼ି ଆରମ୍ଭ ହୋଇଛି କାମ ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା ଏଥିପାଇଁ ଜୋରସୋରରେ ଚାଲିଛି ତୋରଣ ତିଆରି ଏହା ହେଉଛି ଝାରପଡ଼ା ଦୁର୍ଗାପୂଜା ସମିତିର ଦୃଶ୍ୟ ମାଙ୍କ ସ୍ୱାଗତ ପାଇଁ ସଜେଇ ହେଲାଣି ସହର ଗାଁଠୁ ସହର ଉତ୍ସବ ମୁଖର ଚଳିତ ବର୍ଷ ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ରୁଷିଆର ସେଣ୍ଟ ପିଟରବର୍ଗ ସହରର ଷ୍ଟେଟ୍ ହେଲିମିଟେଜ୍ ସଂଗ୍ରହାଳୟ ପରି ତୋରଣ ନିର୍ମାଣ ଚାଲିଛି ଆମର କାରିଗର ହେଉଛନ୍ତି କଲିକତାର ତୋରଣ କାର୍ଯ୍ୟରେ ଦେଢ଼ ମାସ ହେଲା 50 କାରିଗର କାମ କରୁଛନ୍ତି ଆଉ ସେଥିରେ ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଛି ଆମର ପୂଜା ପାଇଁ ସୁବ୍ୟବସ୍ଥା ସବୁ କରାହେଇଛି ଷଷ୍ଠୀ ଠାରୁ ଆରମ୍ଭ କରି ଆମର ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ପଦ୍ଧତି ରୀତିନୀତି ଯେମିତି ହେବା କଥା ସେହି ଅନୁସାରେ ଚାଲୁ ରହିବ ଲୋକମାନେ ଦର୍ଶନ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ଆମର ଭଲ୍ୟୁଣ୍ଟିୟର୍ସ ମାନେ କାର୍ଯ୍ୟ କରିବେ ସେଥିପାଇଁ ଆମର 300 ଭଲ୍ୟୁଣ୍ଟିୟର୍ସ ନିୟୋଜିତ ହେବେ ଆଉ ଆମର ଯେଉଁ ଭିନ୍ନକ୍ଷମ ସିନିୟର୍ ସିଟିଜେନ୍ ମାନେ ଦର୍ଶନ କରିବାକୁ ଆସିବେ ସେମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେଥିପାଇଁ ଆମେ ସେମାନଙ୍କୁ ଆମର ହ୍ୱିଲ୍ଚେୟାର ସୁବ୍ୟବସ୍ଥା ମଧ୍ୟ କରିଛି ହ୍ୱିଲ୍ଚେୟାର ମାଧ୍ୟମରେ ସେମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ବୋଲି ଆମେ ଆଶା କରୁଛୁ ତୋରଣ ନିର୍ମାଣରେ ପଶ୍ଚିମବଙ୍ଗର ପ୍ରଖ୍ୟାତ କାରିଗର ପ୍ରତାପ ଚନ୍ଦ୍ର ଗିରିଙ୍କ ସହ 50 ସହଯୋଗୀ ଦେଢ଼ ମାସ ଧରି ତୋରଣ ନିର୍ମାଣ ଦାୟିତ୍ୱରେ ଅଛନ୍ତି ତୋରଣ ନିର୍ମାଣରେ ବାଉଁଶ କାଠବିଟ୍ ପ୍ଲାଏ ଫାଇବର ସନ୍ପ୍ୟାକ୍ ୟୁନିଫର୍ମ ରଙ୍ଗୀନ କାଚ ବ୍ୟବହାର କରାଯାଉଛି ଏହି ତୋରଣଟିର ଉଚ୍ଚତା ହାରାହାରି 85 ଫୁଟ ଏବଂ ଚଉଡ଼ା 150 ଫୁଟ ରହିଛି ଭକ୍ତମାନଙ୍କ ସୁରକ୍ଷିତ ଦର୍ଶନ ପାଇଁ ଗୋଟିଏ ପ୍ରବେଶ ପଥ ରହିଥିବା ବେଳେ ଭିତର ପଟେ 4 ପ୍ରସ୍ଥାନ ପଥ ରହିଛି ତୋରଣ ଭିତରେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ରହିଛି ଆସୁଥିବା ସମସ୍ତ ଭକ୍ତମାନଙ୍କ ସୁରକ୍ଷା ପାଇଁ ପୂଜା କମିଟି ପକ୍ଷରୁ 20 CCTV କ୍ୟାମେରା ଲଗାଯିବା ସହ 300 ଭଲ୍ୟୁଣ୍ଟର ନିୟୋଜିତ କରାଯିବ ଯାହା ଏଠି ଆବଶ୍ୟକତା ରହିଛି କେମିତି ଗୋଟେ ଭକ୍ତ ଆସି ବା ଗୋଟେ ଲୋକ ପୂଜା ପେଣ୍ଡାଲକୁ କେମିତି ଆସିବ ଶୃଙ୍ଖଳିତ ଦର୍ଶନ କରିକି ଯିବ କିମ୍ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଯେଉଁମାନେ ବୃଦ୍ଧ ଅଛନ୍ତି ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ନେଇକି ଆମ ଭଲେଣ୍ଟିୟର୍ସ ମାନେ ଦର୍ଶନ କରି ପୁଣି ତାଙ୍କ ଯଥାସ୍ଥାନରେ ଛାଡ଼ିବେ ଗହଳି ରହିବ ସେଥିପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ ଆମେ କରିଛୁ କାହିଁକିନା ବିଗତ ବର୍ଷ ଠାରୁ ଏ ବର୍ଷ ଅତ୍ୟଧିକ ଗହଳି ରହିବ ସାମ୍ନେ ସବ ହୋ ରହା ହେ ରାଷ୍ଟ୍ରୀୟ ପ୍ୟାଲେସ୍ ହୋ ରହା ହେ ଅନ୍ଧାର କା ଜୋ ହେ ସିଟି ଗୋଲ୍ଡ ହେ ପୁରା ଅଭି ତ 2 ମହିନା ହୋ ଗିଆ ଅର୍ ଜୋ ବାକି ହେ 15 ଦିନ ବାକି ସିଟି ଗୋଲ୍ଡ ଜୋ ହୋତେ ହେ ଅନ୍ଧାର କା ଜୋ ଡିଜାଇନ୍ ହେ ପୁରା ସିଟି ଗୋଲ୍ଡ ହେ और सामने जो है रशिया पैलेस जैसी तरफ देखने में वो प्लाई का हो रहा है पूरा रुषिया तोरण सांग को आलोकर साजसज्जार सजे हुई झारपड़ा दुर्गा पूजा समिति माँ का मुर्मय मूर्ति 20 फुट उच्चतार निर्माण होवनेश्वर भिडियो जर्नालीस्ट देवेन्द्र अविनाश दास रिपोर्ट अर्गस न्यूज।